ବାଲିଗୁଣ୍ଡା ବ୍ଲକର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯେଉଁ କୁସୁପୁର ଅନନ୍ତପୁର ଆରମ୍ଭ କରିକି ଏ ଯେଉଁ ନାଉପାଳ ଚାଷ ସହିତ ଯେଉଁ ବିଭିନ୍ନ ଗାଁ ରହିଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରାୟତଃ ମାଛ ଚାଷ ଉପରେ ନିର୍ଭର କରନ୍ତି ଧାନ ଚାଷ ସହିତ ଚୁଙ୍ଗୁଡ଼ି ଘେରିକରି ଜୀବିକା ନିର୍ବାହ କରୁଥିବା ଚାଷୀମାନଙ୍କର ଆଜି ଦୁର୍ଦ୍ଦିନରେ ରହିଛନ୍ତି କିଭଳି ଭାବରେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ରହିଛି ଜଙ୍ଗଲ ବିଭାଗ ତରଫରୁ ଏ ଯେଉଁ ଘେରି ଉଚ୍ଛେଦ ପାଇଁ ଆଜି କରାଯାଇଛି ଏବଂ ପୋଲିସ ପ୍ରଶାସନ ସହିତ

ଯେଉଁ ରହିଥିଲା ଦାବି ରହିଥିଲା ସେମାନଙ୍କ ପାଇଁ ଯେଉଁ ଆଜି ଭଙ୍ଗା ଯିଏ ଭଳିଆ ଆସୁଛନ୍ତି ତାକୁ ସାଧାରଣ ଲୋକ ଯେଉଁମାନେ କି ମାଛ ଚାଷ ଉପରେ ନିର୍ଭର କରୁ ସେମାନେ ଯିଏ ବିରୋଧ କରୁଛନ୍ତି ଆମ ପାଖରେ ସ୍ଥାନୀୟ ଅଞ୍ଚଳ ଲୋକ ରହିଛନ୍ତି ପ୍ରାୟ ଚାଳିଶ রু ঊর্ধ্ব অফিসার এবং তা তাস্ত যে পুলিশ প্লটু পুলিশ ফোর্স আসলে আজকে লোক তাকে প্রোটেস্ট করেছেন এবং কিভাবে ভাবে ঘেড়ি নভাঙা যোগ মান দাবি লান মাসে সময় দিওত তিন মাছ পরে আমি জায়গা ছাড়ি দেব কিন্তু আজ তা সেক্সে যে আমাকে রয়েছে স্থানীয় অঞ্চলবাসীরা কিভাবে ভাবে আজও আসলে প্রশাসন তরফর ভাঙিপা ঘেড়ি আপনার আজ বিরোধ করছেন আপনার দাবি কাজ কুশুপুর গ্রাম পঞ্চায়েত যে ଲାଉପାଳ ପାଖରେ ଘେରି ଭାଙ୍ଗିବା ପାଇଁ ମାଛ ଚାଷ ବନ୍ଧ ଭାଙ୍ଗିବା ପାଇଁ ସରକାରଙ୍କର ଯେଉଁ ପ୍ରୟାସ ଆମର ରାଜନଗର ଡିଏଫ୍ଓ ଜିଲ୍ଲାପାଳ ଏବଂ ବାଲିକୁଦା ପ୍ରଶାସନ ହିସାବରେ ତହସିଲଦାରଙ୍କ ମହୋଦୟଙ୍କ ପ୍ରଶାସନ ହିସାବରେ ଯେଉଁ କାର୍ଯ୍ୟକ୍ରମ ଆଜି ଥିଲା ତାହାକୁ ଗତକାଲି ଆମେ ଜିଲ୍ଲାପାଳଙ୍କ ପ୍ରେକ୍ଷାଳୟରେ ଯାଇକିରି ଆପତ୍ତି କରିଥିଲୁ ଆମକୁ ସମୟ ଦେବା ପାଇଁ କାରଣ ଆପଣମାନେ ଯେଉଁ ଦେଖୁଥିବେ ଯେଉଁ ଆପଣଙ୍କର ଯେଉଁ କ୍ୟାମେରା ପଡ଼ିଛି ଇଏ ହୁଏତ ନଦୀ କୁଳିଆ ଜାଗା ବିଶେଷତଃ ଆମେ ଚାଷ ଏବଂ ମାଛ ଉପରେ ଜୀବିକା ନିର୍ବାହ କରି ବଞ୍ଚୁ ଏଇଟା ଆମର ଆଜିର ପ୍ରଥା ନୁହଁ ଦୀର୍ଘ ଦିନ ଧରି ପ୍ରାୟ ଯେବେ ଯେଉଁ ଆମେ ଏଇଠି ବସବାସ କରୁଅଛୁ ଆଜି ଦେଢ଼ଶହ ବର୍ଷ ଉପରୁ ଆମର ସମସ୍ତଙ୍କର ଲୁଣା ଜମି ଯେତକ ସେଇଠି ମାଛ ଚାଷ କରାଯାଏ ପାଖରେ ଧାନ ଚାଷ କରାଯାଏ ଏଣୁ ଆଜି ଏ ସମୟରେ ସରକାର ଯଦି ଉଚ୍ଛେଦ କରିଥାନ୍ତେ ତାହେଲେ ଉକ୍ତ ଲୁଣା ପାଣି ଚାଷ ଜମିରେ ପ୍ଲାବିତ ହୋଇ ଧାନ ଫସଲ ନଷ୍ଟ ହୋଇଥାନ୍ତା ଏଣୁ କାଲି ଆମେ ଯେଉଁ ଯାଇ ଦାବିପତ୍ର ଦେଇଥିଲୁ ଗୋଟିଏ ଦାବିପତ୍ର ଆମର ଥିଲା ଆମକୁ ସମୟ ତିନି ମାସ ଦିଆଯାଉ ଏଣୁ ଆମେ ଆମର ଜୀବିକାର ଯେଉଁ ଚଳୁଛୁ ସେ ଜିନିଷଟାକୁ ଆମେ କେମିତି ଆଗକୁ ପ୍ରତିକାର କ'ଣ ହେବ ତା ତିନିମାସ ସମୟ ପରେ ଆମ କାର୍ଯ୍ୟକ୍ରମ ହେବ ଏଣୁ ସେହି ହିସାବରେ ଆଜି ସ୍ଥାନୀୟ ବାସିନ୍ଦା ଆମର ଯେଉଁ ଲାଉପାଳ ପାଖରେ কুশুপুৰ তেন্তুলাৰী খড়িকা দা আপাতত যি কোডি পডা আছে লাওপাল অমৰাপাট নেধেৰা দণ্ডাবেদী আঠগৰিয়া দেকণী এওঁ লাওপাল এই যে পডা ৰ খৰিকা দণ্ডা তেন্তুলবেল কুশুপুৰৰ বাসিন্দা মানে চাছী মানে এই নাথাকে য' মানে আমি নিৰ্ভৰ কৰোঁ সমুদ্ৰ কু লোক বিশেষত শ্ৰমজীৱী লোক আমি চাকিৰি বাকি আমাৰ নাহ କରୋନା ସମୟରେ ଯିଏ ଯୁଆଡ଼େ ବାହାରେ ଥିଲେ ସେମାନେ ତ ବିଶେଷତା ଆସି ୟା ଉପରେ ନିର୍ଭର କରି ଆତ୍ମନିର୍ଭରଶୀଳ ହୋଇଛନ୍ତି ଯାହା ହେଉ ଜିଲ୍ଲା ପ୍ରଶାସନ ହେଉ ଡିଏଫ୍ଓ ରାଜନଗର ହେଉ ଲୋକଙ୍କର ଦାବି ଶୁଣି ଶାନ୍ତିପୂର୍ଣ୍ଣ ଭାବେ ସେମାନେ ଲୋକଙ୍କ ଜିନିଷ ଅନୁଭୂତି କଲେ ଯଦି ପାଣିଟାକୁ କଟେ କାଟି ଦିଆଯାଏ ଚାଷ ଜମିରେ ବ୍ୟାହତ ଏବଂ ଚାଷ ହୋଇପାରିବ ନାହିଁ ଏଣୁ ତାକୁ ଶୁଣି ଆମ ପ୍ରତି ଯେଉଁ ଦାବି ଆମର ରଖିଲେ ଏବଂ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ମହୋଦୟଙ୍କ ଠାରୁ ଆପତ୍ତି ଆମର ଯାହା ଥିଲା ता कार्ी होला लोक दाबी शु जा प्रशासन मानिस जो तिन मास समय माग्छु आज मागिन्छ कि तहित देखाइछा झाटी जङ्गल किसम र जमि जमिको नै जति बेला आज भागिपै आसिए एगु बारम्बार नोट गराइ आज भागि आसले लोकर जो दाबी छ तिन मास समय दिए आज तिन मास समय बो प्रशासन नै কিন্তু ইয়াক যি জংঘল কিছুমান জমিকি যি উচ্ছেদ পিছৰ পক্ষে দাবী কৰা যাওঁ চৰকাৰে যি নৱেদন কৰা যায় চৰকাৰ আজি তাক ভাঙিব প্ৰস্তুত হৈছিলে ইয়াক আপোনালোকৰ কোন অসুবিধা হ'ব কাংকি আপোনাৰ বৃদ্ধি কৰোঁ আজিকা ভাঙিদে আমাৰ এই যে জীৱিকা পূৰা পলাইব লোক বঞ্চি পাৰিব নেকি সাধাৰণতে এই লোক সব এই চুঙুড়ি চাছ পৰি ন্যস্ত কৰা নিমিত মাত্ৰ কিন্তু চুঙুড়ি চাছ বেছি সেই চুঙুড় চাছ যদি ভাঙি দেৱে এই টাইমৰে লোক জীৱিকা পূৰা হৰই বসবে

গোটেই পটে কৰোনা কেইকি জীৱন জীৱিকা দুৰ্্বিশ হৈ পিছিলে যি বাহিৰ যে ৰ আজি গাঁও কু ফেৰি গাঁওৰ যি ৰ ঘেৰি সেই ঘেৰিৰে কাৰ্য কৰি জীৱিকা নিৰ্বাহ কৰোঁ প্ৰশাসন তৰফে ঘেৰি উ্ছেদ কৰা যাওঁ যে ধান জমি টাইমে যেতিয়া ঘেৰি উচ্ছেদৰে লুণা পানী ধান চাছ জমি মাড়িব পচল নষ্ট যা লোক বিৰোধ কৰি আজি যেতিয়া প্ৰশাসন তৰফু আছিল ভাঙিবা আপোনাৰ বিৰোধ কৰাৰ কোন প্ৰশাসন ক'ৰ আপোনাৰ কোন ক্ষতি আজ্ঞা আমাৰ এই ঝা জংঘল আম বা জেজেবা এই জংঘলে ধান চাছ কৰি খাই লুনাপা মাড়ি যোৱা সত্তে তে ধান চাছ হলানি আমে তুমি চুঙুড়ি চাছ উপৰি নিৰ্ভৰ কলো আৰু জেজেবা চাছ কৰিলে আমি এইবোৰ কৰিছোঁ তেনে আমাৰ ৰাজনগৰ ডি এফ তৰফু মাইকৰে পচাৰ হ'ল গোটাই দিন থাকি ঘেৰি ভঙা হ'ব ତେଣୁ ଆମେ ସମସ୍ତେ ଯାଇଥିଲୁ ଜିଲ୍ଲାପାଳ ମହୋଦୟ ପାଖକୁ ସେଠି ଆପତ୍ତି ଅଭିଯୋଗ କରି ରଖିଥିଲୁ ଯେ ଆମ ତିନି ମାସ ସମୟ ଦିଆଯାଉ ନଚେତ୍ ଆମର ପିଲାଛୁଆ ସଂସାର ଭାସିଯିବ ଆମର ଯଦି ଆପଣ ଘେରି ଭାଙ୍ଗିଦେବେ ଆମର ଆତ୍ମହତ୍ୟା ଛଡ଼ା ଆଉ ଅଲଗା ରାସ୍ତା କିଛି ଆମ ପାଖରେ ନାହିଁ ଦେଖନ୍ତୁ ଆତ୍ମହତ୍ୟାର ମାଧ୍ୟମ ନୁହେଁ କିଭଳି ଭାବରେ ଜୀବନ ରହିବ ଜୀବିକା ରହିବ ତା ସହିତ ସାଧାରଣ ଲୋକଙ୍କର ଜୀବନ ଜୀବିକା ସହିତ ପ୍ରଶାସନ ମଧ୍ୟ ଚାଲି ଏହାକୁ ନେଇକି ଯେତେବେଳେ ଘେରି ରହିଛି ଘେରି କେବଳ ଉଚ୍ଛେଦ ବୋଲି ଯେଉଁ ପ୍ରଶାସନ ତରଫରୁ ଆଜି ପୋଲିସ ଫୋର୍ସ ନେଇଛି ଆପଣ ଏହାକୁ କିଭଳି ଭାବରେ ବିରୋଧ କରୁଛନ୍ତି ନାହିଁ ଆମ ଅଞ୍ଚଳର ଆମେ ତ କାଲି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲୁ ଶହ ଶହ ଆକାରରେ ଆମର ଚାଷୀ ଭାଇମାନେ ଯାଇଥିଲେ ଯାହା ହଉ ଆଜି ସେ କଥାକୁ ବିଚାର ନକରି ଯେଉଁ କୋର୍ଟର ଅର୍ଡ଼ରକୁ ନେଇକରି ଜିଲ୍ଲାପାଳ ତାଙ୍କର ପୋଲିସ ଫୋର୍ସ ଆଣି ଆଉ ଆମର ଡି ଏଫ୍ଓ ମଧ୍ୟ ଆସିଥିଲେ କିନ୍ତୁ ଏଠି ଦେଖିଲେ ଯେଉଁ ପ୍ରକାର ପରିସ୍ଥିତି ସାଧାରଣ ଯେଉଁ ଚାଷୀ ଆମର ଚାଷୀ ଭାଇମାନେ ହଜାର ହଜାର ସଂଖ୍ୟାରେ ଏହାକୁ ବିରୋଧ କରିଛନ୍ତି ତେଣୁ

आउँ पानी कराइन्छ अलप चासो आमे चुङु चास गरि बचाउँछु आ श लुकको वि बन्धु बान्धव भल बाँधी बुझुछु यु भाङिदेले आम बचि पारुन सारे आमे मरिजु अनि बचि पारुन सिप नै आमर आउरी भा है आम तिन चारमासँग चाडिदि ভাবৰে গটে যেତো জীৱন জীৱিকা কথা পঢ়িছে যেତো বঢ়ে যে ঘേരിକୁ নেકરી থাংকৰ संसार চলি থাকে এবং পিলা চিওয়া সমস্তে ছোট পিলাছৰ বঢ়ে সমস্ত এতিয়া এনগেজ হৈ ছান্তি কিন্তু আজি যেতিয়া প্ৰশাসনৰ তৰফৰ ঘേരി ভাঙিয়া পাই প্ৰশাসনৰ তৰফৰ আছি ছান্তি কিবাৰে ভাৱৰে পুলিচ পোৰছতে আছন যেତো কাৰী জিলা পৰণৰ মহোদয় পাক গৈছলে স্থানীয় অঞ্চলৰ পৰা সহায় সহায় চাছি গৈছলে মাত্ৰ ৩ মাহৰ সময়ৰ মতে যেতিয়া ধানৰ চাস সময় এবং জংগুৰি জাল ছড়াই যেতিয়া এবে যদি ঘേരി ভাঙা যায় নিৰশ্চিত ভাৱৰে এই যে লুণা পানীৰ ধানৰ চাস সময় কি

আকারে পৌঁছিতলে ইয়া কো নেকি স্থানীয় অঞ্চলৰ যে ছটা পুছৰ প্ল্যাটাৰ আৰম্ভ কৰি মহিলা আৰু পুৰুষে মানে বিৰোধ কৰিছে যে ঘৰি ন ভাঙা যে সিনেমাৰ সময় মাগিছো জংগলা কিছামৰ জমিৰ আমি কৰিছো সত্য কিন্তু ইয়া কো যেতে সরকারে যে মে সরকারক ছাড়ি গলি ৩ মাহৰ মহৰত আমাক দিয়া দেও ইয়া কো মই যে প্ৰশাসন মানি নেচি আৰু ৩ মাহৰ পাৰে এমান স্বত্ৰকৃতভাৱে যেতে জংগলা ছাড়িবা যে ঘৰি কো উচ্চত পৰিবা পই যেতে প্ৰশাসনৰ ব্যৱস্থা কৰে সেতি বৰতে স্বাগ্ৰত কৰে যা কো নেকি আজি যে অঞ্চলৰ উৎসজনা প্ৰকাশ পাইছে তা এক প্ৰকাৰ ভূমিবাৰ ଛି ଏବଂ ନିଶ୍ଚିନ୍ତ ଭାବରେ ପ୍ରଶାସନ ତରଫରୁ ଆଗକୁ ଆହୁରି କ'ଣ ପଦକ୍ଷେପ ନିଜେ ସମ ଜଗତସିଂହପୁର ମାନସ କାନୁଜି ଅର୍ଗଛ ନେଉଛି